ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଦାରନାଥକୁ ଦର୍ଶନ କରୁଛନ୍ତି। ଆପଣ ଦେଖୁଛନ୍ତି ଏହାର ସିଧା ପ୍ରସାରଣ। ଆଜି ଇଣ୍ଡୋ ତିବତ ସୀମା ପୋଲିସ ବା ITBP ଯବାନଙ୍କ ସହିତ ଦୀପାବଳି ପାଳନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀପାବଳି ପାଳନ କରିବା ପୂର୍ବରୁ ସେ ପ୍ରଥମେ ଭଗବାନ କେଦାରନାଥକୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଆପଣ ଦେଖୁଛନ୍ତି ଏହାର ସିଧା ପ୍ରସାରଣ। କେଦାରନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ସେ କିଛି ପ୍ରକଳ୍ପର ମଧ୍ୟ ସମୀକ୍ଷା କରିବେ। ପ୍ରଧାନମନ୍ତ୍ରୀ ହେବା ପରେ ମୋଦିଙ୍କର ଏହା ହେଉଛି ତୃତୀୟ ଥର କେଦାରନାଥ ଗସ୍ତ, ଅର୍ଥାତ୍ ଦୁଇ ଦୁଇ ଥର କେଦାରନାଥ ଗସ୍ତ କରି ଫେରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଆଜି ଦୀପାବଳିରେ କେଦାରନାଥକୁ ଦର୍ଶନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତବର୍ଷ ଅକ୍ଟୋବରରେ କେଦାରନାଥ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଆଚେନ୍ରେ ଯବାନଙ୍କ ସହିତ ଦୀପାବଳି ପାଳନ କରିଥିଲେ ଏବଂ 2015ରେ ଦୀପାବଳି ଅବସରରେ ମୋଦି ପଞ୍ଜାବ ସୀମାକୁ ଯାଇଥିଲେ। ସେହିଭଳି 2016ରେ ମଧ୍ୟ ହିମାଚଳ ପ୍ରଦେଶ ଯାଇଥିଲେ ଏବଂ ଗତବର୍ଷ ଜମ୍ମୁ କାଶ୍ମୀରର ଗୁରେଜରେ ସେନାଙ୍କ ସହିତ ଦୀପାବଳି ପାଳନ କରିଥିଲେ। ଆଜି ମଧ୍ୟ ଅର୍ଥାତ୍ 2018ରେ ମଧ୍ୟ ସେ ITBP ଯବାନଙ୍କ ସହିତ ଦୀପାବଳି ପାଳନ କରିବେ, କିନ୍ତୁ ତା ପୂର୍ବରୁ ସେ କେଦାରନାଥରେ ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି ଏହାର ସିଧା ପ୍ରସାରଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ କେଦାରନାଥ ଯାଉଛନ୍ତି। ଚାରିଆଡ଼େ ବରଫାବୃତ ରହିଛି ଏବଂ ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗେଇ ଚାଲିଛନ୍ତି। ଆଉ କିଛି ସମୟ ପରେ ସେ କେଦାରନାଥକୁ ଦର୍ଶନ କରିବେ, ସେଠାରେ ପୂଜାର୍ଚ୍ଚନା କରିସାରିବା ପରେ କିଛି ପ୍ରକଳ୍ପର ମଧ୍ୟ ସମୀକ୍ଷା କରିବେ। ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଦାରନାଥ ଗସ୍ତ କରିଛନ୍ତି ଏବଂ କେଦାରନାଥକୁ ପୂଜାର୍ଚ୍ଚନା କରିବାର ସୂଚନା ରହିଛି, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଚାରିପଟେ ସେନା ଛାଉଣି ଆପଣ ଦେଖିପାରୁଥିବେ, କିନ୍ତୁ ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଦାରନାଥ ଯାଇ ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ପରେ ସେ କେଦାରନାଥଙ୍କୁ ପୂଜାର୍ଚ୍ଚନା କରିବେ ଏବଂ ତା ପରେ ପରେ କିଛି ପ୍ରକଳ୍ପର ମଧ୍ୟ ସମୀକ୍ଷା କରିବେ। ଆପଣ ଦେଖୁଛନ୍ତି ସିଧା ପ୍ରସାରଣ କେଦାରନାଥରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ। ଆଜି ଇଣ୍ଡୋ ତିବତ ସୀମା ପୋଲିସ ବା ITBP ଯବାନଙ୍କ ସହିତ ଦୀପାବଳି ପାଳନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କିନ୍ତୁ ତା ପୂର୍ବରୁ ସେ କେଦାରନାଥକୁ ଦର୍ଶନ କରିବା ପାଇଁ ଯାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଦାରନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବେ, କିନ୍ତୁ ତୃତୀୟ ଥର ଏହା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କେଦାରନାଥ ଗସ୍ତ, କାହିଁକିନା ପୂର୍ବରୁ ଦୁଇ ଦୁଇ ଥର କେଦାରନାଥ ଗସ୍ତ କରିସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେଠାରେ ମଧ୍ୟ ପୂଜାର୍ଚ୍ଚନା କରିଥିଲେ। ଗତବର୍ଷ ଅକ୍ଟୋବରରେ କେଦାରନାଥ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଆଚେନ୍ରେ ଯବାନଙ୍କ ସହିତ ଦୀପାବଳି ପାଳନ କରିଥିଲେ। ସବୁ ବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯବାନମାନଙ୍କ ସହିତ ଦୀପାବଳି ପାଳନ କରନ୍ତି। 2014ରେ ସିଆଚେନ୍ର ଯବାନମାନଙ୍କ ସହିତ ଦୀପାବଳି ପାଳନ କରିଥିଲେ। 2015ରେ ମୋଦି ପଞ୍ଜାବ ସୀମାକୁ ଯାଇଥିଲେ ଏବଂ ସେ ସ୍ଥାନରେ ସେ ଦୀପାବଳି ପାଳନ କରିଥିଲେ। ଠିକ୍ ସେହିପରି 2016ରେ ମଧ୍ୟ ହିମାଚଳ ପ୍ରଦେଶ ଯାଇ ସେଠାରେ ଦୀପାବଳି ପାଳନ କରିଥିଲେ ଏବଂ 2017 ଜମ୍ମୁ କାଶ୍ମୀରର ଗୁରେଜରେ ସେନାଙ୍କ ସହିତ ଦୀପାବଳି ପାଳନ କରିଛନ୍ତି ଏବଂ 2018ରେ ସେ ITBP ଯବାନଙ୍କ ସହିତ ଦୀପାବଳି ପାଳନ କରିବେ।